ଗୋଟେ ବଢିଆ ଜିନିଷ ଆଜି ବନଉଛି। କଣ ବନଉଛି ଜାଣିଛନ୍ତି? ପାଚିଲା କଖାରୁ ମୋ ପାଖରେ ଗୋଟେ ବର୍ଡରରେ ଥିଲା, ଆଉ ତାକୁ ସିଝେଇ ଦେଇକି ତାର ଗୋଟେ ସସ୍ ବନେଇଛି। ଦେଖୁଛନ୍ତି କଖାରୁର ଯୋଉ ସସ୍ ଟା ବନେଇଛି, ପୁରା କଖାରୁ ସିଝେଇକି ତାର ଗୋଟେ ସସ୍ ବନେଇଛି। ଆଉ ତାକୁ କଣ କରୁଛି, ସିଝେଇଛି ଯେହେତୁ ଏଥିରେ ତାକୁ ଟିକେ ମିଶଉଛି। ଆଉ ମୁଁ ଗୋଟେ ପୋଡ଼ ପିଠା ବନେଇବି, ପାଇ ଆମର ପୋଡ଼ ପିଠା, ତ ଏତିକି ନେଲି। ଆଉ ମୋ ପାଖରେ ଗୋଟେ କ୍ରଷ୍ଟ ଅଛି, ପୋଡ଼ ପିଠା ବନେଇବା ପାଇଁ ଗୋଟେ କ୍ରଷ୍ଟଟା ଅଛି। ଏଇଟା ଅଲରେଡ଼ି କୁକ୍ କ୍ରଷ୍ଟ ମାର୍କେଟରୁ ଆଣିଛି। ୟା ଦେହରେ କ'ଣ କରିବି, ତାକୁ ରିଫିଲ୍ କରିବି। ଆଉ ୟା ଦେହରେ ମିଶେଇବି କ'ଣ, ଦୁଇଟା ଜିନିଷ ମିଶେଇବି। ମୋ ପାଖରେ ଅଛି କଣ୍ଡେନ୍ସ ମିଲ୍କ, ଆଉ ଗୋଟେ ଅଣ୍ଡା ଅଛି, ତାକୁ ଫେଣ୍ଟିକିରି ମିଶେଇବି। ଆଉ ମୋ ପାଖରେ ଟିକେ କର୍ଣ୍ଣଫ୍ଲୋର୍ ଅଛି, କର୍ଣ୍ଣଫ୍ଲୋର୍ ବି ମିଶେଇ କରିବି। କଣ୍ଡେନ୍ସ ମିଲ୍କ ଆଡ୍ କରୁଛି। ସୋ କଣ୍ଡେନ୍ସ ମିଲ୍କଟା ଫ୍ରିଜ୍ରେ ଥିଲା ତ ଷ୍ଟିକି ହେଇଯାଇଛି। କଣ୍ଡେନ୍ସ ମିଲ୍କଟା ଯେହେତୁ ମୁଁ ଆଡ୍ କଲି, ଟିକେ ଭଲକି ତାକୁ ମିକ୍ସ କରିବି ଚାରିଆଡ଼େ। ପୁରା ମିଶିବ ଚାରିଆଡ଼େ, ବୁଝିଲେ? ତାହେଲେ ମିଠାଟା ଚାରିଆଡ଼େ ହବ। ଗୋଟେ ଅଣ୍ଡା ଅଛି, ତ ଅଣ୍ଡାକୁ କ'ଣ କରିବି, ସିଧା ଭାଙ୍ଗିକିରି ୟା ଦେହରେ ପକଉଛି। ଅଣ୍ଡାଟା ପକେଇକିରି ଗଛ ମୂଳେ ପକେଇ ଦଉଛି। ଗଛ ବଢିବ, ପୋଇ ଗଛ ବଢିବ, ତାକୁ ଖାଦ୍ୟ ଦିଆହଉଛି। ଖାଇ ସାରିଲା ପରେ ଅଣ୍ଡାଟା ପୁରା ଭଲ କିରି ମିକ୍ସ କରିବା। ମୋ ପାଖରେ ଗୋଟେ ପମ୍ପକିନ୍ ସ୍ପାଇସ୍ ର ମସଲା ଅଛି, ଆଉ ଅଛି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡଟା ପଡ଼ିବ ନା, ଡାଲଚିନିଟା ବଢିଆ ଲାଗିବ। ଡାଲଚିନିଟା ବହୁତ ହେଲ୍ଦି ଜିନିଷ। ଓକେ, ଫେଣ୍ଟିବି ଫେଣ୍ଟିବି ଫେଣ୍ଟିବି, ଭଲକି ମିକ୍ସ କରିବି। ଅଳ୍ପ ଟିକେ ଅଏଲ୍ ଆଡ୍ କରୁଛି, ଅଲିଭ ଅଏଲ୍। ତାପରେଟା ମିକ୍ସ କରୁଛି। ପାଖରେ ଯଦି ଚାଉଳ ଗୁଣ୍ଡ ଅଛି ଆପଣ ପକେଇବେ, ନହେଲେ ମୁଁ କର୍ଣ୍ଣଫ୍ଲୋର୍ ଆଡ୍ କରୁଛି। କର୍ଣ୍ଣଫ୍ଲୋର୍ ଟିକେ ଆଡ୍ କରୁଛି, ସୋ ଦାଟ୍ କ'ଣ ହବ ନା, ସେ ପ୍ରାୟ ବାନ୍ଧିଦବ ପୁରା ତା ଭିତରେ ଇଏ କରିକିରି। ତାପରେ ମିକ୍ସ କରିବି ବଢିଆ କିରି। କ'ଣ କରିବି, ମିକ୍ସଚର୍ଟାକୁ ୟା ଦେହରେ ଢାଳୁଛି। ସୋ ଇଏ ଫୁଲିବ, ଆକ୍ଚୁଆଲି ଟିକେ ଫୁଲିକିରି ବଡ଼ ହବ। ଟିକେ ମାରିଦବା, ବାସୁଛି ଶୁଙ୍ଗିଲ। ପମ୍ପକିନ୍ ପମ୍ପକିନ୍ ପୁରା ବାସୁଛି କଖାରୁ ଭଳିଆ। ମୋ ଓଭନ୍ ମୁଖକୁ ମୁଁ 350 ଫାରେନହାଇଟ୍ରେ ପ୍ରି ହିଟ୍ରେ ରଖିଥିଲି, ଏବେ ଆକୁ ତା ଭିତରେ ପୁରେଇବି। ମୁଁ ଓଭନ୍ ଭିତରେ ରଖୁଛି, କେୟାରଫୁଲି ନଉଛି, ଏ ମଝିରେ ରଖିକିରି ତାକୁ ଛାଡ଼ି ଦଉଛି। ରାତି 12 ପାଖାପାଖି 12:30 ହେଲାଣି। ମିନୁରେ ମୋର ବସିକି ବିଗ୍ ବସ୍ ଦେଖୁଥିଲୁ, କାରଣ ମୋର ବେକ୍ କରୁଥିଲି ଯେଉଁ ଜିନିଷଟା ଏବେ ରେଡ଼ି ହେଇଗଲାଣି, ଆଉ ଦେଖଉଛି ସେ କେତେ ବଢିଆ କିରି ବନିଛି। ସେ ଫାଇନାଲି ଇଏ ରେଡ଼ି ହେଇଗଲା, କିନ୍ତୁ ଦେଖାହଉଛି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ସମସ୍ତଙ୍କ? ତ ପମ୍ପକିନ୍ରେ ବନେଇଛି, କାଲି ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆଜି ରାତି ବହୁତ ହେଇଗଲାଣି। ପମ୍ପକିନ୍ର ପିଠାଟା କେମିତି ଲାଗିଲା, ଆଶା କରୁଛି ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ନିଜେ ବି ଏଭଳିଆ ଟ୍ରାଏ କରନ୍ତୁ, କାରଣ ଏ ସିଜିନ୍ରେ ଆମର ଏଠି ଆମେରିକାରେ ବହୁତ ପମ୍ପକିନ୍ ଜେନେରାଲି ମିଳେ। ଆଉ ହାଲୋଇନ୍ ସିଜିନ୍, ସମସ୍ତେ ଘରେ ଏଭଳିଆ ଏଠି ପାଇ ଟାଇପ୍ର ବନାନ୍ତି, ପୋଡ଼ ପିଠା ଟାଇପ୍ର ବନାନ୍ତି, ତ ଆମେ ସେଭଳିଆ ବନେଇକି ଏବେ ଏନ୍ଜୟ କରୁଛୁ। କାଲି ବ୍ରେକ୍ଫାଷ୍ଟରେ ତାକୁ ଖାଇବୁ। ଏବେ ରେଡ଼ି ହେଇଯାଇଛି ଆମର ବ୍ରେକ୍ଫାଷ୍ଟ ପାଇଁ, ସେ ଦେଖଉଛି କେମିତି ହେଇଛି। ପମ୍ପକିନ୍ରେ ପିଠାଟା ଏତେ ବଢ଼ିଆ ହବ କଖାରୁ ପିଠା ବୋଲି ମୁଁ ଜାଣିନଥିଲି। ଲାଷ୍ଟ ଥର ବନେଇଥିଲି ଏତେ ଭଲ ହେଇନଥିଲା, କିନ୍ତୁ ଏଥର ବନେଇଛି ମସ୍ତ ହେଇଛି। ହେଇ ସ୍ଲାଇସ୍ ମିନୁ ବାହାର କରି, ମିନୁ କେୟାର କଲି ତଳୁ ଆମ ପାଖରେ ସେଇଟା ନାହିଁ ନା, ଏମିତି ଯେଉଁ ବାହାର କରିବା ପାଇଁ କେକ୍ କେକ୍ ଇଏ ଦେଖ ଆଣ ବଢିଆ ହେଇକି ବାହାରିଛି ତ, ସଫ୍ଟ
delicious. Yes. Enwa skin laguchi gote small bite nelu. Yum. Yum. Yeah, mommy ra. Mu bhaye pod podiya tol tolya khanchi. Jenny, take it. This is both both bodya achi. A tu khaunu dige khaile koibu na khali bodya achi koi labo. Small bite ke dod bite nei chilu ma. Did jodu ba. I'm going to go to the house. Channel. Yeah. 10 times. So, I'm going to go to the teacher. ये मते जो ठकुचे 6 वर्षर चेरेंगा मते ठकुचे कहउचे मु जाउचे सीसी करी मु कहल हो जा सीसी करू आईपैड ता धरी सेठी सेटा बसई के एटी से बसी कोउचे सीसी ठकी चले छी को कोयो मनुष मुंड गरम हेलाणी मान पछेर पड़ी पड़ी ऑफिस काम जेमिति सइला बाहर एले ओटे वाक रे मऊ कहले आ ड्रेस पत्र खोलियार नै सीधा जैकेट ता पतला जैकेट ता पकेली बल्टे जाऊ छु वाक करबी 3-4 किलोमीटर खंडे वाक न करले भल लागुन जमार दीपावली केमती गला समस्त घर मोर भल लागी थियो मते लागु जे एन्जॉय करथिए समस्त आमी बहुत एन्जॉय करलु हमर विभिन्न सिटी रे विभिन्न जागा रे सब दीपावली गोटे छाडी गोटे दिन सब सेलिब्रेट हो जे एबे पर्यंत भी सेलिब्रेट हो छी त हमें खुशी जाहिओ गोटे गोटे इंडियन फंक्शन मधिर मधिर आसी जाउ छी तो किसी सांगे साथी मन को देखा है सक्या थे ही पर जी और टाइम टा जाऊँ ची बड़े ठंडा दिनों टिकटी आसली ने आजी किन्तु टियो भर लो दिन अच्छा आजी दिन ने बरसा लिया पागोई तला जेतु बरसा पागोई तला क्लाउडी टी ठंडा कम ची तो भर ये बड़ा पागोई बड़ा चली चेटी ठंडा दिनों गर्म दिनों पड़े ला किन्तु जहाले मोरो एक्सरसाइज मु कंटिन्यू करे ठंडा हो बरसा हो